नमस्कार, ମୁଁ ଆସିମା ପଣ୍ଡା ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। ମୋ ତରଫରୁ ନୂଆଖାଇ ଜୁହାର। ନମସ୍କାର, ମୁଁ ଦିନେଶ। ମୋ ତରଫରୁ, ଏଭ୍ରିଥିଙ୍ଗ ପରିବାର ତରଫରୁ ଆପଣ ସମମାନଙ୍କୁ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା ଏବଂ ବଡ଼ମାନଙ୍କୁ ଜୁହାର। ଏବଂ ଏହି ଦିନ ସହ ଭଲରେ ଥ, ଖୁସିରେ ଥ, ଜୟ ମା ସମଲେଇ। साई ग्राफिक तरफ पश्चिम ओडिशार समस्त के नुआखाई जुआर।